ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖେଇବି ଆଜି ମୋ ବୋଉ କେମିତି ପୋଡ଼ ପିଠା ତିଆରି କରୁଛି, ବୋଉର ହାତ ତିଆରି ପୋଡ଼ ପିଠା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଚାଉଳଟିକୁ 4 ଘଣ୍ଟା ପୂର୍ବରୁ ଭିଜେଇ ନେବେ। ଅଲରେଡ଼ି ଚାଉଳଟା ଭିଜି ଯାଇଛି, କାହିଁକିନା 4 ଘଣ୍ଟା ପୂର୍ବରୁ ଯେହେତୁ ଭିଜା ହେଇଥିଲା, ଚାଉଳ ଭିଜି ଯାଇଛି। ତାପରେ ନଡ଼ିଆ ନେଇଯିବେ ଆପଣ। ଆପଣ ନଡ଼ିଆକୁ କୋରିକି ବି ନେବେ, ନହେଲେ ନାହିଁ କାଟିକି ବି ନେଇପାରିବେ। ତାପରେ ବୋଉ ଚାଉଳ ସହିତ ନଡ଼ିଆକୁ ମିକ୍ସ କରି ମିକ୍ସରରେ ରଖିଥିଲା। ମିକ୍ସରରେ ରଖିଦେଲା ପରେ ତାପରେ ସେଇଠୁ ତାକୁ ମିକ୍ସ କରିନେବେ। ଆରାମସେ ପୁରା ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଦେଖିପାରୁଥିବେ ସାଙ୍ଗମାନେ କି ଭଲ ଭାବରେ ଅଲରେଡ଼ି ମିକ୍ସ ହେଇଯାଇଛି। ଏମିତି ପୁରା ପ୍ଲେନ୍ କରିକି ମିକ୍ସ କରିନେବେ। ତାପରେ ତାକୁ ଗୋଟେ ଜାଗାରେ ରଖିନେବେ। ଆଉ ବୋଉ ତାକୁ ହାଣ୍ଡିରେ ରଖିଦେଇଛି, ଯେଉଁଥିରେ ଏଇଥିରେ ହିଁ ଆମର ଇଏ କରାଯିବ, ରନ୍ଧାଯିବ। ଇଏ ହେଉଛି ଆମ ଘର ପାଖ ଭାଇ। ସେ ଦେଖନ୍ତୁ ସାଙ୍ଗମାନେ, କେମିତି ଡେଇଁ ଡେଇଁକି ଯାଉଛି। ମୋ ପୁଅ ସେଠି ଝୁଲଣାରେ ଝୁଲୁଛି ଆଉ ତାକୁ ରିଣ୍ଟୁ ଝୁଲେଇଛି। ଆଉ ମୁଁ ତାକୁ କହିଲି ଭିଡ଼ିଓ କରୁଛି ବୋଲି, ଯାଇକି ଲୁଚି ପଇଲା। ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି କଦଳୀପତ୍ର। କଦଳୀପତ୍ର ତ ନିହାତି ଆବଶ୍ୟକ, ମାନେ ପୋଡ଼ ପିଠାରେ କଦଳୀପତ୍ର ନହେଲେ ହେବନି। ବାପା ନେଇ ଆସିଛନ୍ତି କଦଳୀପତ୍ର, ଦେଖିପାରୁଥିବେ। ମୋ ବୋଉ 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 ଅଲରେଡ଼ି ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖିପାରୁଥିବେ। ଏବେ ବୋଉ ଚୁଲି ଲଗେଇକିରି ତା ଦେହରେ ହାଣ୍ଡି ବସେଇ ନେଇଛି। ଆଣକୁ ଏବେ ତାକୁ ଭଲ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଭଲ ଭାବରେ ତାକୁ ଗୋଳେଇ ନେବେ। ବହୁତ ଜୋରରେ ପବନ ହେଉଛି ସାଙ୍ଗମାନେ, ସେଥିପାଇଁକା ନିଆଁ ଏମିତି ପୁରା ବାହାରିଲା ଭଳିଆ ଦେଖାଯାଉଛି। ଯେହେତୁ ବୋଉ ଛାତ ଉପରେ କରୁଛି, ସେଥିପାଇଁକା। ତାପରେ ଗୋଟେ ଜାଗାରେ ଏମିତି କଦଳୀପତ୍ର ରଖିନେବେ। ତାପରେ ଟିକେ ଘିଅ ପକାଇବେ। ଆପଣମାନେ ଚାହିଁଲେ ବି ତେଲ ପକାଇ ପାରିବେ, କିନ୍ତୁ ଆମର ଯେହେତୁ ଘିଅ ଅଛି, ସେଥିପାଇଁ ବୋଉ ଘିଅ ପକାଇ ନେଇଛି। ତାପରେ ଯେହେତୁ ଆଣଟା ହେଇଯାଇଛି, ଏମିତି ହିଁ ଆଣଟା ହେବ ଆଉ କାଠୁଆ କାଠୁଆ କରି କରିବେ। ତାପରେ ଆଣଟିକୁ ସେଇ କଦଳୀ ଉପରେ କଦଳୀ ପତ୍ର ଦେଇକିରି ତାପରେ ଆଣଟିକୁ କାଢ଼ି ନେବେ। ଆମର କଡ଼େଇରେ କିନ୍ତୁ ବୋଉ ଯେହେତୁ ପୋଡ଼ିବ ପୋଡ଼ ପିଠାଟା, ସେଥିପାଇଁ କଡ଼େଇରେ କଦଳୀ ପତ୍ର ରଖିଦେଇଛି। ତାପରେ ଆଣଟାକୁ ଭଲକିରି ଭଲ ଭାବରେ ତାକୁ ବୋଉ ଚାପି ଦେଉଛି, ମାନେ ତାକୁ ଭଲ ଭାବରେ ଗୋଲ କରିନେବେ। ତାପରେ ଅଲରେଡ଼ି ହେଇଗଲା। ତାପରେ ବୋଉ ତାକୁ ତା ଉପରେ କଦଳୀ ପତ୍ର ଦେଇ ତାପରେ ଚୁଲିରେ ବସେଇ ନେଇଛି। ସାଙ୍ଗମାନେ, ଆମର ଯେହେତୁ ଅଧିଆକିରି ହେଇଥିଲା, ସେଥିପାଇଁ ବୋଉ ଦୁଇଟା କଡ଼େଇରେ ପୋଡ଼ପିଠା କରିନେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଛୋଟ ପିଠା ଆଉ ଆଉ ସେଠି ଯେଉଁଟା ବସିଥିଲା, ସେଇଟା ହେଉଛି ବଡ଼ ପିଠା। ଅଲରେଡ଼ି ହେଇସାରିଛି। ଓଭର ନାଇଟ୍ ରଖିବେ। ରଖି ସାରିଲା ପରେ ତାକୁ ନେଇ ଆସିବେ। ଆଉ ଏବେ ବୋଉ ତା ଦେହରୁ ସବୁ ପତ୍ର କାଢ଼ି ନେଇଛି। ଦେଖିପାରୁଥିବେ ସାଙ୍ଗମାନେ, ପୋଡ଼ିଯାଇଛି ପିଠାଟା। ତାପରେ ତାକୁ ପିଠାଟାକୁ କାଢ଼ି ନେବେ ଗୋଟେ ଜାଗାକୁ। ଦେଖିପାରୁଥିବେ, ବୋଉ ଏବେ ଗୋଟେ ଜାଗାକୁ ପିଠାଟାକୁ କାଢ଼ି ନେଇଛି। କାଢ଼ିକିରି ଆମର ସେ ପିଠାଟାକୁ କାଟି ସାରିଲାଣି ବୋଉ। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ଛୋଟ ଛୋଟ ପିସ୍ କରିନେବେ। କେତେ ଡେଲିସିୟସ୍ ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ରହୁଛି ସାଙ୍ଗମାନେ, ଧନ୍ୟବାଦ।